ଭାଇ ପୁଅ ରହିବ, ତମେ ରହିବ, ଦିଟା ପିଲା ରଖିବ ତ ପିଲା ଦିଟା ରହିବ, ଭାଇର ଦିଆ ହେଇଯାଇଛି, ତମର ଖାଲି ଦିଆ ହେଲେ କାମ ସରିବା, କହିଥିଲି ଆଜି ଦବା ପାଇଁ, କହିକି ଆର ଟାଇମ୍ ହେଲାଣି, ଖାଇବା ଟାଇମ୍ ହେଲାଣି, ମୁଁ ଯୋଉଠି ଯିବି ଏଇକା, ତମେ ମୋ ପୁଅର ମୁଁ ଦେଇଦେଇଛି, ତାହେଲେ ସବୁ ଦେଇଦେଇଛି ପୁରା ଟୋଟାଲ୍, କୋଉଠି ଅଛି କ'ଣ, ତମେ ଠିଆ ହେଇଛୁ ଆହୁରି କହିଲ, ସକାଳୁ ଠିଆ ହେଲଣି ଆହୁରି କ'ଣ ଆଧାର କାର୍ଡ଼ ଫଟୋ ପାଇଯିବି ଯେତିକି ଘରେ ମୁଁ ଠିଆ ହେବନି, ଶହେ ଲୋକ ମୋ ପାଖକୁ ଆସିବି, ଜାଣିଛି ମୁଁ କହୁଛି ରେଡ଼ି କରି ନେଇକି ଆସିବ, କ'ଣ ବି ତମେ ଏପଟ ସେପଟ କରୁଛ, ତୁ ସିଆଡ଼େ ବାହାର କଲୁ ବାବା, ଶହେ ଲୋକ ପଚାରିଲି ଭାଇ ପଛପଟକୁ ଯାଇଥିଲେ ଭଲ ହେଇଥାନ୍ତା, ଏପଟ ଗନ୍ଧ ହେଉଛି ମୁଁ ଠିଆ ହେଇପାରିବି, ଆମ୍ବେଳା ଆମ୍ବେଳା ଗନ୍ଧ ହେଉଛି, ତା ଭିତରେ ହଷ୍ଟେଲଟା, ସେଟା ମେ ହଷ୍ଟେଲଟା, ହଁ ଏଇଠି ମେସ୍ ପୁରା, ଏଇ ଯୋଉ ଗୋଡ ଦିଟା ନାଇଁ ଏଇ ମଝିରେ ନା ଭିତରେ ସେ ସେଇଠି ଯାଇ ସଦାବେଳେ ଖାଉଛନ୍ତି ନା, ସେ ସେଇଠି ଯାଇ ଖାଉଛନ୍ତି ଭଲ ଖାଇବା ନାଇଁ, ସାଧା ଟିକେ ବନଉଛି ନହେଲେ, ଆଉ ଆର ଯୋଉ ଡେଣ୍ଟାଲ ଭିତରେ ଯୋଉ ହଉଛି ଭଲ ଖାଇବା ନୁହଁ, ତମେ ଦେଲେ ତ ମୁଁ ଯିବି ନେଇକି ଦେବି, ସେଠି କଣ ଆସିବେ ଭାଇ, ଅସୁବିଧା ହଉଛି, ଏସ୍ସିବି ମେଡିକାଲରେ ଚାକିରି କରାଇ ଦେବା ପାଇଁ ଚାଲିଛି ଡିଲ୍, ଭାଇରାଲ ହେବାରେ ଲାଗିଛି ଏ ଭିଡିଓ, ଯାହାର ଭିଡିଓ ଏବେ ଭାଇରାଲ ହେଉଛି, ଇଏ ହେଉଛନ୍ତି ସେହି ଦଲାଲ, ଚାକିରି ଦେବା ନାଁରେ ଟଙ୍କା କାରବାର ହେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି, ତେବେ ଏସ୍ସିବି ମେଡିକାଲରେ ଚାକିରି କରାଇ ଦେବାକୁ କହି ଜଣେ ବ୍ୟକ୍ତି ଟଙ୍କା ନେଉଛନ୍ତି, ନିଶ୍ଚିତ ଚାକିରି କରାଇ ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତେବେ ବ୍ୟକ୍ତି ଜଣକ ଲୋକଙ୍କଠାରୁ ଟଙ୍କା ସହିତ ଆଧାର କାର୍ଡ଼, ଫଟୋ ଓ ପାସ୍ବୁକ୍ ଜେରକ୍ସ ନେଉଛନ୍ତି, ଏହିସବୁ ଟଙ୍କା ସେ ଏସ୍ସିବିର ଜଣେ ବରିଷ୍ଠ ଅଧିକାରୀଙ୍କୁ ଦେବେ ବୋଲି କହୁଛନ୍ତି, ତେବେ ଏହି ଭିଡିଓରେ ସେସବୁ ଦେଖିବାକୁ ମିଳିଛି, ଏହି ବ୍ୟକ୍ତି ଜଣକ କିଏ ତାହା ଏଯାଏଁ ତ ସ୍ପଷ୍ଟ ହୋଇନାହିଁ, ତଦନ୍ତ ପରେ ଜଣାପଡ଼ିବ ଏହି ବ୍ୟକ୍ତି ଜଣକ କିଏ ଓ କାହା ପାଇଁ ସେ ଡିଲ୍ କରୁଥିଲେ। କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।